ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ବ୍ଲଗ୍ସକୁ। ଆସନ୍ତୁ, ଖାସି ମାଂସ ଫପସା କେମିତି ରେସିପି ତିଆରି ହେଉଛି ଦେଖିବା। ପ୍ରଥମେ କିଛି ତେଲ ପକାଇଦେବା, ତାପରେ କିଛି ଜିରା ଏବଂ ଡାଲଚିନି ପକାଇଦେବା। ତାପରେ କିଛି ପିଆଜକୁ ପକାଇ ତାକୁ ପିଠା କଡ଼ିକା ସାହାଯ୍ୟରେ ଭାଜିବା। ଭଲ ଭାବରେ ଭାଜିବା ଆଉ ଭାଜି ହୋଇଗଲା ପରେ ତାକୁ ଆଉ ଟିକେ ଚଲାଇ ଦେବା। ତାପରେ ରେଡ଼୍ ରେଡ଼୍ ହେଇଗଲା ପରେ, ପିଆଜ ପାଚି ଆସିଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ଯେତିକି ପରିମାଣର ଦରକାର ସେତିକି ଦେବା। ତାପରେ ତାକୁ ପିଠା ଖଡ଼ିକା ସାହାଯ୍ୟରେ ଚଲାଇବା। ମସଲା ଟିକେ କଷି ହୋଇଗଲା ପରେ ସେଥିରେ ଆମେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା ଓ ତାପରେ କିଛି ହଳଦୀ ଗୁଣ୍ଡ ଆଣି ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳାଇ ଦେବା ଏବଂ ଗୋଳାଇ ସାରିଲା ପରେ ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ସେଥିରେ କିଛି ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇଦେବା। ତାକୁ ପୁଣି ଥରେ ଚଲାଇଦେବା, ସେ ଯେମିତି ମସଲା ସହିତ ମିଶିଯିବ। ତାପରେ କିଛି ମିଟ୍ ମସଲା ପକାଇବା, ତାକୁ ଭଲ ଭାବରେ ଗୋଳାଇବା। ମସଲା କଷି ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବ କଷିବା ଓ ସେଥିରେ କିଛି ବିଲାତି ପକାଇଦେବା। ବିଲାତି ପକାଇ ସାରିବା ପରେ ତାକୁ ଚଲାଇଦେବା। ବିଲାତି ଚଲାଇବା ଯେମିତି ମିଶିଯିବ ମସଲା ସହିତ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କିଛି ସମୟ ପରେ ତାକୁ ଚଲାଇଦେବା। ମସଲାଟି କଷି ହୋଇଗଲା ପରେ ତାକୁ ଖାସି ମାଂସର ଫପସା ଯେଉଁ ସିଝା ହେଇଥିବ, ତାକୁ ଏଇଥିରେ ପକାଇଦେବା। ଖାସି ମାଂସର ଫପସା ପକାଇ ତାକୁ ଭଲ ଭାବରେ ପିଠା ଖଡ଼ିକା ସାହାଯ୍ୟରେ ଗୋଳାଇ ଦେବା, ଚଲାଇବା ଯେପର୍ଯ୍ୟନ୍ତ ନ ମିଶିଛି। ତାପରେ କିଛି ଧନିଆ ପତ୍ର ପକାଇବା ଏବଂ କିଛି ଗରମ ମସଲା ପକାଇବା। ହେଇଗଲା ଖାସି ମାଂସ।